ଉତ୍ତର ପଣ୍ଢିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆହୁରି ଦୁଇ ଦିନ ବର୍ଷିବ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଆଜି ନୂଆପଡ଼ା ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କୋରାପୁଟ କନ୍ଧମାଳ ଜଗତସିଂହପୁର କେନ୍ଦ୍ରାପଡ଼ା ସୁନ୍ଦରଗଡ଼ ବରଗଡ଼ ଝାରସୁଗୁଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁତି କୃଷ୍ଣ ପହରୋଇଛନ୍ତି ଦୁତି କ'ଣ ରହିଛି ଅପଡ଼େଟ୍ ଆପଣଙ୍କ ପାଖରେ ନେଇ ଦେଖନ୍ତୁ ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ତେବେ କିଛି ସ୍ଥାନରେ ଯେଉଁ ହେଭି ଟୁ ହେଭି ରେନ୍ଫଲ୍ ହେବ ଯେମିତି ଛତିଶଗଡ଼ ଉପରେ ଯେଉଁ ଲଘୁଚାପ ରହିଛି ତାରି ପ୍ରଭାବରେ ନୂଆପଡ଼ା ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ଜିଲ୍ଲାମାନଙ୍କରେ ହେଭି ଟୁ ହେଭି ରେନ୍ଫଲ୍ ହେବ ତା' ଛଡ଼ା ଦକ୍ଷିଣ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ଅତ୍ୟଧିକ ବର୍ଷା ହେବ ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଡ୍ୟୁଟି ଅଫିସର ଅଛନ୍ତି ଚରଣ ବେହେରା ସାର୍ କହିବେ ଆଜିର ପାଣିପାଗ କ'ଣ ରହିଛି ଏ ଏଯାଏ ୱେଦର ଅପଡ଼େଟ୍ କ'ଣ ଅଛି আমি যদি আজর পাণিপাগ বিষয়ে কে তাহলে আমি যেমি কালি যে ফোরকাষ্ট দিয়েছিল সেই অনুযায়ী আমার বিভিন্ন স্থানর আমি রেনফল পর্যন্ত যা কলেকশন করছু তার ভিতরে বলাগির আসছি সিক্সটি নাইন সোনপুর সিক্সটি মিলিমিটর টিটলাগড় ফর্টি এইট পয়েন্ট জিরো মিলিমিটর পারাদ্বীপ থার্টি থ্রি পয়েন্ট ଏଭଳିଆ ବିଭିନ୍ନ ଜାଗାରୁ ଆମେ ଏବେ ଏବେ ପର୍ଯ୍ୟନ୍ତ ଯାହା ରେନ୍ଫଲ୍ କଲେକ୍ସନ୍ କରିଛେ ହେଭି ରେନ୍ଫଲ୍ ଆମର ଯେଉଁଟା ହୋଇଯାଇଛି ବଲାଙ୍ଗୀର ସିକ୍ସଟି ନାଇନ୍ ପଏଣ୍ଟ ଜିରୋ ମିଲିଟର ତା ସହିତ ଆମର ଅନ୍ୟାନ୍ୟ ଜାଗାରୁ ଆମେ ରେନ୍ଫଲ୍ କଲେକ୍ସନ୍ କଲାପରେ କହିପାରିବା ଯେ ହଁ ଚବିଶ ଘଣ୍ଟା ଭିତରେ ସାର ସ୍ଥିତି କ'ଣ ରହିବ ଆସନ୍ତା ଚବିଶ ଘଣ୍ଟା ପାଇଁ ଆମର ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି সহ আমি আজপায়ে যে ইলো ওয়ার্নিং দিয়েছু এই অরেঞ্জ ওয়ার্নিং দিয়েছু যেটা কি আপনার নুয়াপড়া আবরঙ্গপুর কলাহি এই তিনটা ডিস্ট্রিক্ট দিয়ে হয়েছে আউ ইো ওয়ার্নিং রয়েছে যেটা কি আপনার কোরাপুট কন্ধম জগৎসিংহপুর কেন্দ্রাপড়া সোনপুর রায়গড়া ঝারসুগুড়া এইসব ডিস্ট্রিক্ট পাই ইলো ওয়ার্নিং দিয়ে হইছে আসলে ହଁ ଆଉ ସି କଣ୍ଡିସନ୍ ଯଦି କହିବା ଆମେ ସି କଣ୍ଡିସନ୍ ରଫ୍ ଟୁ ଭେରି ରଫ୍ ରହିବ ଆଉ ଘଣ୍ଟାକୁ ଚାଳିଶରୁ ପଚାଶ କିଲୋମିଟର ପାଖାପାଖି ପବନ ବହିବାର ବି ସମ୍ଭାବନା ରହୁଛି ତେଣୁ ଆସନ୍ତା ଚବିଶ ଘଣ୍ଟା ପାଇଁ ମତ୍ସ୍ୟବୀଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ରେନ୍ଫଲ୍ ଡେଫିସିଟି କିଛି ସେମିତି ସାର୍ ନଜର ଆସିଲାଣି କି କେତେ ପରସେଣ୍ଟ नाई बर्तमान सुधा आमर जहा मुल्चुत तो आक्टिवी रोई ची काले ठारू तेनों बर्तान नर्माल पोजिशन रोई ची नियात रपे बोद बोद धाने दुती आपनों करो समस्त सुचना पाई थिले दुती कुस्तों पही जामों को सिधा सलका अधिका सुचना दो थिले